ସାମାଜିକ ଓ ରାଜନୈତିକ ଆନ୍ଦୋଳନର ମହାନାୟକ ଶରଦ ଯାଦବଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଗୀତଗୋବିନ୍ଦ ସଦନରେ ଆୟୋଜିତ ହୋଇଯାଇଛି ଭାରତର ସାମାଜିକ ଏବଂ ରାଜନୈତିକ ଆନ୍ଦୋଳନ କ୍ଷେତ୍ରରେ ଦୀର୍ଘ ପଚାଶ ବର୍ଷ ଧରି ଜଣେ ମହାନାୟକ ଏବଂ ଦିଗ୍ଦର୍ଶକ ଭାବରେ ଦେଶକୁ ଆଲୋକିତ କରିଥିବା ଶରଦ ଯାଦବଙ୍କ ଗତ ବାର ତାରିଖରେ ଦେହାନ୍ତ ହୋଇଯାଇଛି ଛାତ୍ର ଜୀବନରୁ ରାମ ମନୋହର ଲୋହିଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦୀର୍ଘ ପଇଁଚାଳିଶ ବର୍ଷ ସଂସଦ ଭିତରେ ଏବଂ ବାହାରେ ଦେଶର ସାମାଜିକ ଏବଂ ରାଜନୈତିକ ଆନ୍ଦୋଳନକୁ ସେ ନେତୃତ୍ୱ ଦେଇଥିଲେ ଏହି ସ୍କୃତି ସଭାରେ ବରିଷ୍ଠ ସାମ୍ବାଦିକ ରବି ଦାସ ଶ୍ରୀକାନ୍ତ ଜେନାଙ୍କ ସହ ବହୁ ବରିଷ୍ଠ ନେତା ଯୋଗଦେଇ ସେହି ଜନନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଆଜି ଯେଉଁମାନେ ଶରଦ ଯାଦବଙ୍କ ସ୍ମୃତି ସଭାରେ ଯୋଗ ଦେଇଛନ୍ତି ସେମାନେ ଯଦି ଜାତି ଜନଗଣନା ନେଇ ପଛୁଆବର୍ଗଙ୍କୁ ସାମାଜିକ ନ୍ୟାୟ ବା ମଣ୍ଡଳ କମିଶନ୍ ରିପୋର୍ଟ କାର୍ଯ୍ୟକାରିତା ଦାବିରେ ଓଡ଼ିଶାରେ ସଂଗଠିତ ଏହି ଜନଆନ୍ଦୋଳନକୁ ଆହୁରି ତୀବ୍ରତର ଶାଣିତ କରିପାରିବେ ତାହା ହିଁ ହେବ ଶରଦ ଯାଦବଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ରବି ବେହେରା ସଭାପତି ସମାଜବାଦୀ ପାର୍ଟି ଓଡ଼ିଶା